ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଅଫ୍ ଚିନୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସ୍ୱପ୍ନ ବାସବଦତ୍ତା ନାଟକର ତୃତୀୟ ଅଙ୍କ ବିଷୟରେ। ଏବେ ଚାଲନ୍ତୁ ଦେଖିବା ବିଷୟବସ୍ତୁ କ'ଣ ଅଛି। ଅତଃ ତୃତୀୟ ଅଙ୍କ ତତଃ ପ୍ରବିଶତି ବିଚିନ୍ତୟତି ବାସବଦତ୍ତା। ଏହାପରେ ବ୍ୟାକୁଳିତ ହୃଦୟରେ ପ୍ରବେଶ କରିଛନ୍ତି ବାସବଦତ୍ତା। ବାସବଦତ୍ତା କହୁଛନ୍ତି, ବିବାହ ହୋମ ଦଶଙ୍କୁଳେ ଅନ୍ତଃ ପୁର ଚତୁଃଶାଳେ ପରିତ୍ୟଜ୍ୟ ପଦ୍ମାବତୀ ମିମା ଗତାସ୍ମି ପ୍ରମୋଦ ବନମ୍। ବିବାହ ମହୋତ୍ସବରେ ଚତୁଃଶାଳ ଅନ୍ତଃପୁର ପରିପୂର୍ଣ୍ଣ, ତେଣୁ ମୁଁ ପଦ୍ମାବତୀକୁ ଚତୁଃଶାଳରେ ଛାଡ଼ିଦେଇ ପ୍ରମୋଦ ବନକୁ ଆସିଛି। ଯାବତ୍ ଇଦାନୀ ଭାଗଧେୟ ନିର୍ବୃତ ଦୁଃଖ ବିନୋଦୟାମି, ଯାହାଦ୍ୱାରା କି ଭାଗ୍ୟପ୍ରଦତ୍ତ ଦୁଃଖ ଗୁଡ଼ିକ ବିନୋଦ କରିବି, ଲାଘବ କରିବି। ପରିକ୍ରମ୍ୟ ଓହୋ, ତାପରେ ବୁଲି ପଡ଼ିଛନ୍ତି। ଅତ୍ୟହିତ, ଏହା ଅହିତକର ଅଟେ। ଆର୍ଯ୍ୟପୁତ୍ର ଅପି ନାମ ପରକୀୟ ସମୃଦ୍ଧ, ଆର୍ଯ୍ୟପୁତ୍ରକୁ ମଧ୍ୟ ମୋତେ ପରକୀୟ କରିଦେଲେ। ଯାବତୁ ଉପବିଶାମ, ଯାଉଛି ଟିକେ ବସିବି। ଉପବିଶ ବସି ପଡ଼ିଛନ୍ତି। ଧନ୍ୟ ଖଳ ଚକ୍ରବାକ ବଧୂ ଯା ଅନ୍ୟନ୍ୟ ବିରହିତା ନ ଜୀବତି। ଧନ୍ୟ ସେ ଚକ୍ରବାକ ବଧୂ ଯିଏକି ଜଣକ ବିନା ଅନ୍ୟ ଜଣେ ବଞ୍ଚିପାରେ ନାହିଁ। ନ ଖଳୁ ଅହଂ ପ୍ରାଣଂ ପରିତ୍ୟଜାମି, କିନ୍ତୁ ମୁଁ ମୋର ପ୍ରାଣକୁ ତ୍ୟାଗ କରିବି ନାହିଁ। ଆର୍ଯ୍ୟପୁତ୍ରಂ ପଶ୍ୟାମୀତି ଏତେନ ମନୋରଥେନ ଜୀବାମି ମନ୍ଦଭାଗା, କିନ୍ତୁ ମୁଁ ଆର୍ଯ୍ୟପୁତ୍ରଙ୍କୁ ଦେଖିବା ପାଇଁ ମନ୍ଦଭାଗା ଆଜି ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରହିଛି। ତତଃ ପ୍ରବିଶତି ପୁଷ୍ପାଣି ଗୃହୀତ୍ୱା ଚେଟି। ଏହାପରେ ପୁଷ୍ପଗୁଡ଼ିକୁ ଧରି ପ୍ରବେଶ କରିଛି ଚେଟି। ଚେଟି କହୁଛି, କ୍ୱ ନୁ ଖଳୁ ଗତା ଆର୍ଯ୍ୟ ଅବନ୍ତିକା, କୁଆଡ଼େ ତୁମେ ଅଛ ହେ ଅବନ୍ତିକା, ହେ କୁଆଡ଼େ ଗଲେ ଅବନ୍ତିକା? ପରିକ୍ରମ୍ୟ ଅବଲୋକ୍ୟ ଚ, ବୁଲି ପଡ଼ି କହୁଛନ୍ତି, ଓ ମୋ ଏ ମା, ଇୟಂ ଚିନ୍ତାଶୂନ୍ୟ ହୃଦୟ ନିହାର ପ୍ରତିହତ ଚନ୍ଦ୍ରଲେଖେ ବିମଣ୍ଡିତ ଭଦ୍ରକ ବେଶ ଧରୟତି ପ୍ରିୟଙ୍କୁ ଶିଳାପଟିକେ ଉପବିଷ୍ଟା। ତୁମେ କ'ଣ ଚିନ୍ତାଶୂନ୍ୟ ହୃଦୟରେ କାକର ଦ୍ୱାରା ପରିବେଷ୍ଟିତ ହୋଇଥିବା ଏହି ଚନ୍ଦ୍ରଲେଖା ସଦୃଶ ଚିନ୍ତାମଗ୍ନ ହୃଦୟରେ ଭଦ୍ରବେଶ ଧାରଣ କରି ବସି ରହିଛ ଏହି ପ୍ରିୟଙ୍କୁ ଶିଳାପଟକରେ? ଯାବତ ଉପସର୍ଗମ, ଯାଏ ତାଙ୍କ ନିକଟକୁ। ଉପସୃତ୍ୟ, ତାଙ୍କ ନିକଟକୁ ଯାଇଛନ୍ତି। ଆର୍ଯ୍ୟେ ଅବନ୍ତିକେ କହ କାଳ ତ୍ୱମ୍ ଅନୁସୟାମି, କେତେ କାଳ ହେଲା ମୁଁ ତୁମକୁ ଅନୁସରଣ କଲିଣି। ବାସବଦତ୍ତା କହୁଛନ୍ତି, କିମ୍ ନିମିତ୍ତଂ, କ'ଣ ପାଇଁ? ଚେଟି କହୁଛନ୍ତି, ଅସ୍ମାକଂ ଭଟିନୀ ଭଣନ୍ତି, ଆମର ମହାରାଣୀ କହିଛନ୍ତି, ମହାକୁଳ ପ୍ରସୂତା ସ୍ନିଗ୍ଧା ନିପୁଣା ଅବନ୍ତିକା, ତୁମେ ଉଚ୍ଚକୁଳରେ ଜନ୍ମ ନେଇଛ ଏବଂ ସ୍ନେହଶୀଳା ସୁଦକ୍ଷ ସର୍ବଗୁଣ ସମ୍ପନ୍ନ, ତେଣୁ ଇୟଂ ତାବତ୍ କୌତୁକ ମାଳିକା ଗୁମ୍ଫିତ ତ୍ୱାର୍ଯ୍ୟା, ତେଣୁ ତୁମେ ଏହି କୌତୁକ ମାଳାଟିକୁ ଗୁନ୍ଥିବ। ବାସବଦତ୍ତା, ଅଥ କସ୍ମୈ କିଳ ଗୁମ୍ଫିତବ୍ୟମ୍, ଏହା ମୁଁ କାହା ପାଇଁ ଗୁନ୍ଥିବି, ଏ କ'ଣ ପାଇଁ ଗୁନ୍ଥିବି? ଚେଟି, ଅସ୍ମାକଂ ଭର୍ତ୍ତୃଦାରିକୈ, ଏହାକୁ ଆମ ଭର୍ତ୍ତୃଦାରିକ ପାଇଁ ଗୁନ୍ଥିବ। ବାସବଦତ୍ତା କହୁଛନ୍ତି, ଏତଦପି ଆର୍ଯ୍ୟ କର୍ତ୍ତବ୍ୟ ଆସୀତ୍, ଏହା ମଧ୍ୟ ମୋର କରିବାର ଥିଲା। ଓହୋ ଅକରୁଣା ଖଳେଶ୍ୱର, ଈଶ୍ୱର ବଡ଼ ଦାରୁଣ ଅଟନ୍ତି। ଚେଟି କହୁଛି, ଆର୍ଯ୍ୟେ ଇଦାନୀଂ ଅଚିନ୍ତୟିତ୍ୱା, ତୁମେ ଆଉ କିଛି ଚିନ୍ତା କର ନାହିଁ। ଏଷ ଜାମାତା ମଣିଭୂମ୍ୟାଂ ସ୍ନାନତି, ଜାମାତା ଜ୍ୱାଇଁ ମଣିଭୂମିରେ ସ୍ନାନ କଲେଣି। ଶୀଘ୍ର ତାବତ୍ ଗୁମ୍ଫିତାର୍ଯ୍ୟ, ତୁମେ ଜଲ୍ଦି ଗୁନ୍ଥି ଦିଅ। ବାସବଦତ୍ତା କହୁଛନ୍ତି, ନ ସ୍ୱପ୍ନୋମ୍ୟ ନ ଚିନ୍ତୟିତୁ, ମୁଁ ଅନ୍ୟ କିଛି ଚିନ୍ତା କରୁନାହିଁ। ମୁଁ ପ୍ରକାଶ କରି କହୁଛନ୍ତି, ହଳା କିମ୍ ଦୃଷ୍ଟ ଜାମାତା, ତୁମେ କ'ଣ ଜାମାତାକୁ ଦେଖିଲଣି? ଚେଟି କହୁଛନ୍ତି, ହଁ ଦୃଷ୍ଟ ଭର୍ତ୍ତୃଦାରିକ ସ୍ନେହ ଅସ୍ମାକଂ କୌତୁହଳେନ ଚ, ମୁଁ ମୋର ସ୍ନେହରେ ଭର୍ତ୍ତୃଦାରିକଙ୍କର ସ୍ନେହରେ ଆଉ ମୋର କୌତୁକ ହେତୁ ମୁଁ ତାଙ୍କୁ ଦର୍ଶନ କରିଛି। ଏହାପରେ ବାସବଦତ୍ତା କହୁଛନ୍ତି, କୀଦୃଶୀ ଜାମାତା, ସେ ଦେଖିବାକୁ କିପରି? ଚେଟି କହୁଛି, ଆର୍ଯ୍ୟେ ଭଣାମି ତାବତ୍ ନିଦୃଶ ଦୃଷ୍ଟପୂର୍ବ, ଆର୍ଯ୍ୟେ କ'ଣ କହିବି, ଏପରି ଜ୍ୱାଇଁ ମୁଁ ପୂର୍ବରୁ କେବେ ଦେଖିନଥିଲି। ବାସବଦତ୍ତା କହୁଛନ୍ତି, ହଳା ଭଣ ଭଣ କିମ୍ ଦର୍ଶନୀୟ, ହେ ସଖୀ କୁହ କୁହ, ସେ ସୁନ୍ଦର କି, ସେ ଦେଖିବାକୁ କେମିତି? ଚେଟି କହୁଛି, ସତ୍ୟଂ ଭଣିତୁ ଶରଚାପହୀନ କାମଦେବ ଇତି, ସିଏ ଧନୁବାଣହୀନ ସାକ୍ଷାତ ଗନ୍ଧର୍ବ ବୋଲି କୁହାଯାଇପାରେ। ବାସବଦତ୍ତା, ତବତ୍ ତ୍ୱେ ତାବତ୍, ସେ କହିଲେ ସେତିକି ଥାଉ, ଆଉ ତାଙ୍କ ବିଷୟରେ କୁହ ନାହିଁ। ଚେଟି କହୁଛି, କିମ୍ ନିମିତ୍ତ ବାରୟସି, ତୁମେ କ'ଣ ପାଇଁ ମୋତେ ବାରଣ କରୁଛ? ବାସବଦତ୍ତା କହୁଛନ୍ତି, ଅଯୁକ୍ତಂ ପରପୁରୁଷ ସଂକୀର୍ତ୍ତନ ଶ୍ରୋତୁମ୍, ପରପୁରୁଷ ବିଷୟରେ ଶୁଣିବା ପାପକର ଅଟେ। ଚେଟି କହୁଛନ୍ତି, ତେନ ହିଁ ଗୁମ୍ଫିତାର୍ଯ୍ୟ ଶୀଘ୍ର, ତେବେ ଏହି ଫୁଲଟିକୁ ଜଲ୍ଦି ଗୁନ୍ଥି ଦିଅ। ବାସବଦତ୍ତା କହୁଛନ୍ତି, ଇୟଂ ଗୁମ୍ଫିତାମି, ହଁ ମୁଁ ଗୁନ୍ଥି ଦେବି। ଆନୟ ତାବତ୍, ଆଣ ତୁମେ। ଚେଟି କହୁଛି, ଗୃହଣା ତ୍ୱାର୍ଯ୍ୟା, ତାହେଲେ ନିଅନ୍ତୁ। ବାସବଦତ୍ତା ବିଷୟିତ୍ୱା ବିଲୋକ୍ୟ, ତାପରେ ତଳେ ପକାଇ ଦେଇଛନ୍ତି ଏବଂ ଦେଖିଛନ୍ତି। ଇଦଂ ତାବତ୍ ଔଷଧ କିମ୍ ନାମ, ଏହି ଔଷଧର ନାମ କ'ଣ? ଚେଟି କହୁଛି ଅଭିଧକରଣ ନାମ, ଏହାର ନାମ ଅଭିଧକରଣ ଅଟେ। ବାସବଦତ୍ତା ମନେ ମନେ କହିଛନ୍ତି, ଇଦಂ ବହୁ ସବୁ ଗୁମ୍ଫିତ, ଏହାକୁ ମୁଁ ବହୁତ ବାର ଗୁନ୍ଥିବି। ମମ ଚ ପଦ୍ମାବତ୍ୟା ଚ, ମୋ ପାଇଁ ଏବଂ ପଦ୍ମାବତୀଙ୍କ ପାଇଁ। ପ୍ରକାଶ କରି କହୁଛନ୍ତି, ଇଦಂ ତାବତ ଔଷଧ କିମ୍ ନାମ, ଏହି ଔଷଧଟିର ନାମ କ'ଣ? ଚେଟି କହୁଛି ସପତ୍ନୀ ମର୍ଦ୍ଦନ ନାମ, ଏହାର ନାମ ସପତ୍ନୀ ମର୍ଦ୍ଦନ। ବାସବଦତ୍ତା କହୁଛନ୍ତି, ଇଦಂ ନ ଗୁମ୍ଫିତବ୍ୟ, ଏହାକୁ ମୁଁ ଗୁନ୍ଥିବି ନାହିଁ। ଚେଟି କସ୍ମାତ୍, କ'ଣ ପାଇଁ? ବାସବଦତ୍ତା କହୁଛନ୍ତି, ଅକୁରତା ତସ୍ୟ ଭାର୍ଯ୍ୟା ତନ୍ନିଶ୍ରା ୟୋଜନ ନିମିତ୍ତ, ପ୍ରଥମତଃ ତାଙ୍କ ସ୍ତ୍ରୀ ନାହାନ୍ତି ଏବଂ ଏହି ମାଳଟିର ଗୁନ୍ଥିବା କୌଣସି ଆବଶ୍ୟକତା ନାହିଁ। ପ୍ରବିଶ୍ୟା ପରା, ଏହାପରେ ପ୍ରବେଶ କରିଛନ୍ତି ଅନ୍ୟ ଜଣେ। ଚେଟି ତୋରତା ତୋରତା ମାର୍ଜନ, ଜଲ୍ଦି ଗୁନ୍ଥନ୍ତୁ, ଜଲ୍ଦି ଗୁନ୍ଥନ୍ତୁ। ଏସ ଜାମାତା ଅଭିଧବାଭିରଭ୍ୟନ୍ତ ଚତୁଃଶାଳಂ ପ୍ରବିଶ୍ୟତେ, ସାଧବଗଣ ସାଧବନୀମାନେ ଚତୁଃଶାଳରେ ସ୍ନାନ କରି ଜ୍ୱାଇଁଙ୍କୁ ପ୍ରବେଶ କଲେଣି ଚତୁଃଶାଳ ମଧ୍ୟକୁ। ବାସବଦତ୍ତା କହୁଛନ୍ତି, ଅୟି ବଦାମି ଗୃହଣ ନେଇ, ହଁ, ତାହେଲେ ଏଇ ମାଳଟିକୁ ନିଅନ୍ତୁ। ଚେଟି କହୁଛି, ଶୋଭନମ୍, ବହୁତ ସୁନ୍ଦର ହେଇଛି ଆଜି। ଗଚ୍ଛାମି ତାବତ ଅହମ୍, ଏହାକୁ ନେଇ ମୁଁ ଯାଉଛି। ଉଭୟ ନିଷ୍କ୍ରାନ୍ତି, ତାହାପରେ ଉଭୟ ଚାଲି ଯାଇଛନ୍ତି। ଏହାପରେ ବାସବଦତ୍ତା କହୁଛନ୍ତି, ଗତେଇସା ଅହୋ ଅତ୍ୟହିତ, ସେମାନେ ତ ଚାଲିଗଲେ, କିନ୍ତୁ ଏଇଟା ବଡ଼ ଅହିତକର କାର୍ଯ୍ୟ ହେଲା। ଆର୍ଯ୍ୟପୁତ୍ର ଅପି ନାମ ପରକୀୟା ସମ୍ଭୂତ, ଆର୍ଯ୍ୟପୁତ୍ର ମଧ୍ୟ ମୋତେ ପର କରିଦେଲେ। ଅହମପି ଶଯ୍ୟା, ମୁଁ ଯାଉଛି ଏବେ ଶଯ୍ୟାକୁ। ମମ ଦୁଃଖ ବିନୋଦୟାମି, ମୋର ଦୁଃଖକୁ ଲାଘବ କରିବି, ଯଦି ନିଦ୍ରା ଲଭେ, ଯଦି ମୋତେ ନିଦ୍ରା ହେବ, ଯଦି ମୋତେ ନିଦ ଲାଗିଯିବ। ନିଷ୍କ୍ରାନ୍ତ, ତାପରେ ଏଠାରୁ ସମସ୍ତେ ଚାଲିଗଲେ ଏବଂ ତୃତୀୟ ଅଙ୍ଗରେ ଯବନିକା ପଡ଼ିଗଲା, ତୃତୀୟ ଅଙ୍ଗର ଶେଷ ହେଲା।